ପିପିଲିରେ ରୋଗୀ ସେବା ଠପ୍। କରୋନା ଭଳି ମହାମାରୀ ସମୟରେ ମଧ୍ୟ ମିଳୁନି ସ୍ୱାସ୍ଥ୍ୟ ସେବା। ପୁରୀ ଜିଲ୍ଲା ପିପିଲି ଅନ୍ତର୍ଗତ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ଏଭଳି ଅଭିଯୋଗ। ଡାକ୍ତରଙ୍କ ସହ ଏଠି ମେଡିକାଲ କର୍ମଚାରୀଙ୍କର ବି ଅଭାବ ରହିଛି, ଯାହାକୁ ନେଇ ଡାକ୍ତରଖାନାକୁ ଆସୁଥିବା ରୋଗୀ ଅସନ୍ତୋଷ ଜାହିର କରିଛନ୍ତି। ଗୁରୁତର ରୋଗୀଙ୍କୁ ମଧ୍ୟ ଚିକିତ୍ସା ଏଠାରେ ମିଳୁନାହିଁ। ଯଦି ସିଡିଏଫ୍ଓ ଏହାକୁ ଗୁରୁତର ସହ ନେଇ ସମସ୍ୟା ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ମେଡିକାଲରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ମୁଁ ଆସିଥିଲି ଟ୍ରିଟମେଣ୍ଟ ହେବା ପାଇଁ, କିନ୍ତୁ ଟ୍ରିଟମେଣ୍ଟ ଆସିଲେ ସିକ୍ୟୁରିଟି ପଚାରିଲେ, ସିକ୍ୟୁରିଟି କ'ଣ ଡକ୍ଟର ହିଁ ଏଠି ନାହାନ୍ତି। ମୁଁ ଏ ଡକ୍ଟର ନା, ମୁଁ କହିଲି ଡକ୍ଟର ଯାଇଥାନ୍ତି ନା, ଆମ ଡକ୍ଟର ଆମ କୋଭିଡ଼ ବାହାରିଛି, ଡକ୍ଟର ଆସୁନାହାନ୍ତି। ତାପରେ ମୁଁ ସିଡିଏମ୍କୁ ଫୋନ୍ କଲି, ସିଡିଏମ୍ କହନ୍ତି ଡକ୍ଟର ନାହାନ୍ତି, ଆମେ କ'ଣ କରିବୁ। ମୁଁ କହିଲି ମୋତେ କହନ୍ତି ଆପଣ ପିପିଲି ପଳାନ୍ତୁ, ପିପିଲି ଗୋଟେ ଘରୁ ଦୂର, ଆମେ ନିମ୍ନସ୍ତରୀୟ ଲୋକ, ଆମେ କେମିତି ପିପିଲି ଯିବୁ। ଦେଖନ୍ତୁ ବର୍ତ୍ତମାନ ମେଡ଼ିକାଲରେ ସନ୍ଧ୍ୟା 7ଟା ବେଳ ଠାରୁ ଡାକ୍ତର କେହି ନାହାନ୍ତି, ନର୍ସ କେହି ନାହାନ୍ତି, ଫାର୍ମାସିଷ୍ଟ କେହି ନାହାନ୍ତି, ଯାହା ସିକ୍ୟୁରିଟି କହିବା କଥା। ପେସେଣ୍ଟ ଆସିକି ଏଠି ଫେରିକି ଯିବେ, ଏଠି ପାଖରେ ଯେଉଁ ପ୍ରାଇଭେଟ୍ କ୍ଲିନିକ୍ ଅଛି ସେଠି ଯାଇ 300 ଜାଗାରେ ମାଗଣା ଜାଗାରେ 300-400 ଲକ୍ଷ ଖର୍ଚ୍ଚ କରିକି ଭଲ ହେଇକି ଆସିବେ। ଜାତୀୟ ରାଜପଥ କଡ଼ରେ 316 ଜାତୀୟ ରାଜପଥ କଡ଼ରେ ଡାକ୍ତରଖାନା ହେଇକି ଏଠି ସନ୍ଧ୍ୟାବେଳେ 7ଟା 8ଟା ବେଳେ ଡାକ୍ତର ନାହାନ୍ତି, ୟାଠୁ ଭଳି ଦୁର୍ଭାଗ୍ୟ ଆଉ କ'ଣ। ବର୍ତ୍ତମାନ ଏଠି ରୋଗୀ ଆସିଲା ବେଳକୁ ରୋଗୀ କହିବା କଥା ଯେ ଏଠି ଡାକ୍ତର କେହି ନାହାନ୍ତି, ତାଙ୍କ ମେଡ଼ିକାଲ ଅଫିସରକୁ ପଚାରିବାକୁ, ମେଡ଼ିକାଲ ଅଫିସର କହୁଛନ୍ତି ଯେ 2 ଜଣ ଡାକ୍ତର କୋଭିଡ଼ ପଜିଟିଭ। ଯଦି 2 ଜଣ ଡାକ୍ତର କୋଭିଡ଼ ପଜିଟିଭ ହଠାତ୍ ହେଇଗଲେ, ହଠାତ୍ ଆରେଞ୍ଜମେଣ୍ଟ କରିହେଉନି, ତାହେଲେ କ'ଣ ପାଇଁ 2-2 ଜଣ ଡାକ୍ତରଙ୍କୁ ଏଠୁ ଡେପୁଟେସନରେ ଯେଉଁ ଡ୍ୟୁଟି କରାହେଇଥିଲା ସେଟେଲ୍ କରାହେଇକି ନାଇଟ୍ ଆଉ ଡେ 2ଟା ଯାକ ଚାଲିଥିଲା, ହଠାତ୍ କାହିଁକି 2 ଜଣ ଡାକ୍ତରଙ୍କୁ ଏଠୁ ବଦଳି କରାଗଲା, ଏଠୁ 2 ଜଣ ଡାକ୍ତରଙ୍କୁ କାଢ଼ି ନିଆଗଲା, ଫଳରେ ଆଜି ଏ ସମସ୍ୟା ଉପୁଜିଲା, ନହେଲେ କାହିଁ ଏ ସମସ୍ୟା।